ନମସ୍କାର, ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ମୋର ମାଇ ଜର୍ଣ୍ଣି ମାଇ କିଚେନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ସଣ୍ଡେ ସ୍ପେଶିଆଲ ବାଙ୍ଗଡ଼ା ଫିସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ 2ଟା ବାଙ୍ଗଡ଼ା ଫିସ୍ ନେଇ ଆସିଛି। ଦେଖନ୍ତୁ, ଏ ହେଉଛି ବାଙ୍ଗଡ଼ା ଫିସ୍। ତାକୁ ଏବେ ଆମେ ଭଲ ଭାବରେ ଧୋଇଦେବା। ମୁଁ କିଛି ମସଲା ନେଇଯାଇଛି, ଯେମିତି ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଫିସ୍ ମସଲା, କିଚେନ୍ କିଙ୍ଗ ମସଲା। ତ ତାକୁ ଆମେ ସବୁଗୁଡ଼ାକୁ ମିକ୍ସ କରିଦେବା। ସେଥିରେ ମୁଁ ଅଳ୍ପ ତେଲ ଆଡ଼୍ କରିଦେଇଛି। ମୁଁ ସେଥିରେ କିଛି ପାଣି ଆଡ଼୍ କରିଦେଲି। ବହୁତ କମ୍ ପାଣି ଦେବେ, କ'ଣ ପାଇଁ ନା ତେଲରେ ହିଁ ସେଇଟା ମିକ୍ସ ହେଇଯାଇଥାଏ। ବାସ୍ ଖାଲି ଅଳ୍ପ ପାଣି ଦରକାର। କିନ୍ତୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଇ ପେଷ୍ଟ ମସଲାକୁ ଆମେ ସେଇ ମାଛରେ ଲଗେଇଦେବା। ମାଛର ସବୁଆଡ଼େ ଭଲ ଭାବରେ ମୁଁ ମସଲାକୁ ଲଗେଇ ଦେଉଛି। ଦେଖନ୍ତୁ, ମୋର ଗୋଟେ ମାଛ ରେଡ଼ି ହେଇଗଲାଣି। ଏବେ ମୁଁ ସେକେଣ୍ଡ ମାଛରେ ମଧ୍ୟ ସବୁବେଳେ ମସଲା ଲଗେଇଦେବି। ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ମୁଁ ଗୋଟେ କଡ଼େଇ ନେଇଛି, ଆପଣ ତାୱା ମଧ୍ୟ ନେଇପାରିବେ। ତାୱାରେ ମଧ୍ୟ ଭଲ ଭାବରେ ହେଇପାରିବ। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ଅଳ୍ପ ତେଲ ଆଡ଼୍ କରିଦେଇଛି। ଆପଣ କୌଣସି ବି ତେଲ ନେଇପାରିବେ। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ମାଛକୁ ଛାଡ଼ିଦେବା। ମାଛରେ ବହୁତ ହିଁ କମ୍ କଣ୍ଟା ଥାଏ, ମାନେ ଛୋଟ ଛୋଟ କଣ୍ଟା ତ ବିଲକୁଲ ବି ନାହିଁ, ଖାଲି ଯାହା ବଡ଼ ବଡ଼ କଣ୍ଟା ଅଛି। ତ ହେଲେ ଛୁଆମାନେ ବି ଆରାମସେ ଏହାକୁ ଖାଇପାରିବେ। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଏହାକୁ ଫ୍ରାଏ କରିବା ମଧ୍ୟ ବହୁତ ସହଜ। ଏବେ ମୁଁ ଏହାକୁ ଓଲଟେଇ ଦେବି। ମସଲା ଆମର ଟିକେ ଖଦଡ଼ିଆ ଥିବାରୁ ଏମିତି ଟିକେ ଟିକେ ଲାଗିଯାଇଛି। ଯଦି ଏଇଟା ପୁରା ଭଲ ପୁରା ପେଷ୍ଟ ହେଇଯାଇଥିବ, ତାହେଲେ ଏମିତି ଟିକେ ବି ଲାଗିବନି, କିଛି ବି ନାହିଁ। ତେବେ ଏଇଟା ଖାଇବା ପାଇଁ ବହୁତ କ୍ରିସ୍ପି ଲାଗିବ। ଆପଣ ଏହାକୁ ରାଇସ୍ ସହିତ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.